ଶୀତ ବଢ଼ିବା ସହ ଜମିଲାଣି ଶୀତ ବସ୍ତ୍ର ବଜାର। ଏଥର ଖୋର୍ଦ୍ଧାରେ ପ୍ରଥମ ଥର ପାଇଁ ଲାଗିଛି ଶୀତ ବସ୍ତ୍ର ମାର୍କେଟ। ମଧ୍ୟପ୍ରଦେଶରୁ ଆସିଥିବା ବ୍ୟବସାୟୀ ବିକୁଛନ୍ତି ସୁନ୍ଦର ସୁନ୍ଦର ପୋଷାକ, ଯାହାକୁ ସ୍ଥାନୀୟ ଲୋକେ ବେଶ ପସନ୍ଦ ବି କରୁଛନ୍ତି। ଦେଖିବା ଖୋର୍ଦ୍ଧାରୁ ସନ୍ତୋଷ ବାରିଙ୍କ ରିପୋର୍ଟ। ଶୀତ ସହ ବଢ଼ିଲାଣି ଶୀତ ବସ୍ତ୍ରର ଚାହିଦା। ଏଥର ଖୋର୍ଦ୍ଧା ସହରର ପଲ୍ଟନ ପଡ଼ିଆରେ ପ୍ରଥମ ଥର ପାଇଁ ଲାଗିଛି ଅସ୍ଥାୟୀ ଶୀତ ବସ୍ତ୍ର ଦୋକାନ। ମଧ୍ୟପ୍ରଦେଶ ସମେତ ବିଭିନ୍ନ ରାଜ୍ୟରୁ ଆସିଛନ୍ତି ବ୍ୟବସାୟୀ। କରୋନା ସମୟରେ ପାଖରେ ଏମିତି ଶୀତ ମାର୍କେଟକୁ ନେଇ ବେଶ ଖୁସି ଅଛନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ଶୀତ ବସ୍ତ୍ର ପାଇଁ ଭୁବନେଶ୍ୱର କି କଟକକୁ ଯିବାକୁ ପଡୁଥିଲା, କିନ୍ତୁ ଏବେ ହାତ ପାହାନ୍ତାରେ। ଭେରାଇଟ୍ ତ ଭଲ ପଡ଼ୁଛି, କିନ୍ତୁ କରୋନା ପାଇଁ ଯେହେତୁ ବାହାରକୁ ଯାଇପାରୁନୁ, ଏଠି ଟିକେ ଭେରାଇଟ୍ ଦେଖୁଛୁ, କିନ୍ତୁ ରେଟ୍ ଟିକେ ଅଧିକ ହେଇଯାଉଛି। ବାକି କରୋନା ପାଇଁ କି ବହୁତ ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କ ପାଇଁ, କି ବେପାରୀମାନଙ୍କ ପାଇଁ ଯେମିତି ଅସୁବିଧା ହେଉଛି, ଗ୍ରାହକମାନଙ୍କ ପାଇଁ ବି ସେମିତି ଅସୁବିଧା ବି ହେଉଛି। ବହୁତ ବଢ଼ିଆ, ଶୀତ ଦିନର ଆରମ୍ଭରୁ ଏ ଶୀତ ବସ୍ତ୍ର ପଡ଼ିଛି ଏବଂ ଆମେ ବହୁତ ଶସ୍ତାରେ ପାଉଛୁ ଏବଂ ବହୁତ ଭେରାଇଟି ବି ଆସିଛି ବାହାର ଦେଶରୁ, ଆସିଛି ବାହାର ଜାଗାରୁ। ଖୋର୍ଦ୍ଧା ପୌର ପରିଷଦ ପକ୍ଷରୁ ଏହି ଅସ୍ଥାୟୀ ବଜାର ପାଇଁ ଦିଆଯାଇଛି ଅନୁମତି। କରୋନା ନିୟମ ଅନୁସାରେ ଚାଲିଛି ମାର୍କେଟ, ମାସ୍କ ସହ ସାମାଜିକ ଦୂରତା ଉପରେ ଦିଆଯାଉଛି ଧ୍ୟାନ। ଲୋକଙ୍କ ଆଗ୍ରହ ଦେଖି ଭଲ ଦୁଇ ପଇସା ରୋଜଗାର ନେଇ ଆଶା ରଖିଛନ୍ତି ବ୍ୟବସାୟୀ। ପେଲେ ବି ଆ ଚୁକା ହେ ଦୋ ସାଲ ଦୁକାନ ଲଗା ଚୁକା ଇଧର ମେ ଅଭି ବି ଲଗା ହେ ଜ୍ୟାକେଟ ସ୍ୱେଟର ଲେଡିଜ ଜେନ୍ସ ବଚ୍ଚେ କା ବ୍ଲାଙ୍କେଟ ଶାଲ କେପ ବଗେରା ରେଞ୍ଜ 100 ଲଗା ତକ ବହୁଜି 1000 ତକ ହେ ଇଧର ମେ 100 ସେ ଲେକେ 1500 ତକ ମାଲ ହେ ସବ ଭଲ ଭଲ ହେ ଏକ ନମ୍ବର ସବ ଭେରାଇଟି ମାଲ ହେ କମ୍ବଲ ବ୍ଲାଙ୍କେଟ ସ୍ୱେଟର ଜ୍ୟାକେଟ ଲେଡିଜ ସ୍ୱେଟର ଜେନ୍ସ ସ୍ୱେଟର ଟୋପି ମାସ୍କ ସବ କୁଛ ହେ। ସହରୁ ଆରମ୍ଭ କରି ହଜାର ଟଙ୍କା ଉପରେ ରହିଛି ବିଭିନ୍ନ ଶୀତ ବସ୍ତ୍ର। ଏହି ମାର୍କେଟ ଆସନ୍ତା 2 ମାସ ଧରି ଚାଲିବ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍18 ଓଡ଼ିଆ।